ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପରେ ଚତୁର୍ଦ୍ଧାମୂର୍ତ୍ତି ରଥ ଉପରେ ହିଁ ବିରାଜମାନ କରି ଶ୍ରୀମନ୍ଦିର ସମ୍ମୁଖରେ ପୂଜାର୍ଚ୍ଚନା ପାଉଛନ୍ତି। ରବିବାର ସୁନାବେଶ ତଥା ହରିଶୟନ ଏକାଦଶୀ ବ୍ରତ ପଡ଼ୁଥିବାରୁ ଏହାକୁ ପାଳନ କରିବା ପାଇଁ ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୋରରୁ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ସହିତ ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଅଞ୍ଚଳର ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ଖଲିକୋଟଠାରେ ଦେଖିବାକୁ ମିଳିଥିଲା। ଶ୍ରୀ ଜଗନ୍ନାଥ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥରେ ପୂଜାର୍ଚ୍ଚନା କରିବା ସହିତ ଦୀପ ଜାଳିଛନ୍ତି ଭକ୍ତ। ତେବେ ଶ୍ରୀ ଜଗନ୍ନାଥଙ୍କ ରଥ ନିକଟରେ ଅଧିକ ଗହଳି ପରିଲକ୍ଷିତ ହୋଇଥିଲା। ଶାସ୍ତ୍ର ଅନୁସାରେ ହରିଶୟନ ଏକାଦଶୀ ଠାରୁ ମହାପ୍ରଭୁଙ୍କ ଶୟନ ଯାତ୍ରା ଚାରିମାସ ଧରି ଚାଲିବ। ଏହି ସମୟରେ ମହାପ୍ରଭୁ ନିଦ୍ରା ଯାଇ କାର୍ତ୍ତିକ ବଡ଼ ଏକାଦଶୀ ତିଥିରେ ଉଠିବେ। ସନାତନ ଧର୍ମରେ କୁହାଯାଇଛି ଏହି ଚାରିମାସ ସମୟ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ ନିଷିଦ୍ଧ ରହିଛି। ସାଧାରଣତଃ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ବଡ଼ ଏକାଦଶୀ ଚାରିମାସ ଶୟନ ଯାତ୍ରାର ସମୟ। ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହରିଶୟନ ଏକାଦଶୀ ଦିନ ଯିଏ କମଳ ପୁଷ୍ପରେ କମଳଲୋଚନ ଭଗବାନ ବିଷ୍ଣୁଙ୍କ ପୂଜା ତଥା ଉତ୍ତମ ଏକାଦଶୀ ବ୍ରତ କରେ ତାଦ୍ୱାରା ତିନି ଲୋକ ଓ ତିନି ସନାତନ ଦେବତାଙ୍କ ପୂଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପଟ୍ଟନାୟକ ସକାଳ ଖବର।